ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଚିକେନ ରେଡି, ଗରମ ମସଲା ପକାଇବା। ଏବେ କ'ଣ ପକାଇବ? ଗରମ ମସଲା। ଆମ ଚିକେନ ବାସ୍ନା ଶୁଙ୍ଗିକି बंद कर दिलू ଦେଇଛି ନା।
अबे आउरी बसिबो नि कि
मैं खाए फोटो उठे हुए मतलब ये बिल्कुल किसने दिया था